ଅଡିଟ୍ରେ 12 ବର୍ଷ, ଲକ୍ଷାଧିକ ବୋନସ ଟଙ୍କା କାହା ପାଖରେ? ଦୁଗ୍ଧର ମାନ ପଚାରିଲେ ମିଳୁଛି ଧମକ। ରାଜ୍ୟ ସରକାର ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି କହି ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଚାଷୀମାନେ ରୋଜଗାର କରିବା ଆଶାରେ ଅନେକ ପରିଶ୍ରମ କରି ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେ ଅନୁସାରେ କୌଣସି ପ୍ରାପ୍ୟ ସେମାନଙ୍କୁ ମିଳୁନି, ଫଳରେ ହତାଶ ହୋଇଛନ୍ତି ଚାଷୀ। ସେପଟେ ଜିଲ୍ଲାରେ ଗାଈଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ଢେର କମିଛି। ସରକାରୀ ନିୟମ ଅନୁସାରେ ପ୍ରତି 5 ବର୍ଷରେ ଥରେ ପଶୁ ଗଣନା କରିବା କଥା, ହେଲେ ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁସାରେ 2012 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଓ ମ୍ୟୁନିସିପାଲିଟିରେ ମୋଟ 29,218 ଗାଈ ଥିବା ବେଳେ ଏହା 2019 ସର୍ଭେ ରିପୋର୍ଟ ଅନୁସାରେ ମୋଟ 18,217 ଗାଈ ଥିବା କଥା ଦର୍ଶାଯାଇଛି। ଚଳିତ ବର୍ଷ ଗୋଗଣନା କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଦୁଗ୍ଧ ଉତ୍ପାଦନକାରୀଙ୍କୁ କମ୍ ଲାଭ ହେଉଥିବାରୁ ଏବେ ଚାଷୀମାନେ ଏଥିରୁ ମୁହଁ ଫେରାଉଥିବା ଅନୁମାନ କରାଯାଉଛି। ଗାଈ ଚାଷୀ କରିକି ବିଶେଷ ଲାଭ ନାହିଁ। ଏ ଧରନ୍ତୁ ଆପଣ ଗାଈ ଚିକିତ୍ସା ଏବଂ ଆମର ଯେଉଁ ଦୁଧ ଗାଈର କ୍ଷୀର ଯେଉଁଟା ବାହାରୁଛି, କ୍ଷୀର ଅନ୍ତୁଳନାରେ ଆମେ ସଠିକ୍ ରେଟ୍ ପାଉନାହୁଁ। 28 ଟଙ୍କା ଲେଖା ରେଟ୍ ଆସୁଛି। ଆମ 7-8 ଗାଈ ଅଛି ଏବଂ 60-70 ଲିଟର କ୍ଷୀର ଆମେ ଦେଉଛୁ ଦିନକୁ। ତ ସେଇ ତୁଳନାରେ ଆମର ଖର୍ଚ୍ଚଟା ବେଶୀ ହୋଇଯାଉଛି। ଗାଈର ଚିକିତ୍ସା ପାଇ ଏଇଟା ଏଲ୍ଆଇ ତ ଏଠି ନାହିଁ, ଚିକିତ୍ସା ପାଇପାରୁନୁ। ତାପରେ କିଛି ହେଲେ ଆମେ ଉମରକୋଟ ଯାଇକି ଏଲ୍ଆଇ ପାଖରୁ ଇଏ ଭେଜ୍ ପାଖରୁ ସବୁ ମାନେ ସଜେସନ୍ ନେଇକି ମେଡ଼ିସିନ୍ କିଣି ଆଣୁଛି ଏବଂ ଦାନା ଯେଉଁମାନେ ଏଠି ଆମର ଓମଫେଡ୍ ତରଫରୁ ମିଳୁଛି ସେଇଟା ବି ଆମର ସଠିକ୍ ସମୟରେ ମିଳୁନି। କେଉଁଦିନ ଏଠୁ ହାଇ ରେଟ୍ ବାହାରୁ କିଣିବାକୁ ପଡ଼ୁଛି। ଏଖନ ଅସୁବିଧା ଧରେନ ଏଇ ମେସିନ୍ ଆସିଲି ପରେ ওই কথা দিয়ে বললাম ধরেন যার বেশি লাস্টিংটা বেশি আসতেছে সে তো রেট বেশি পাওয়ার কথা, যার কম আসতেছে সেটা তো কমই আসবে, তো পয়সা কমই পাবে। কিন্তু এরা তো সেটা তো বসাচ্ছে না কি এখন উপরে থেকে দিচ্ছে না, না এরাই আনতেছে না, এটা তো আমরা কী করে জানতে। তারপরে আমরা মেন কথা হচ্ছে আমাদের চাষি এক নাই। চাষি মানে বহু দুঃখিত মর্মাহত। মু জানিবারে 45 ঊর্ধ্বরে আমার যে ক্ষীর রেটটা অছি কিন্তু চাষি মানে সেই রেটটা পাও না। ইয়াড়ে দানা রেট বেশি, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଗାଈ ଗୋରୁ ରଖିବା ପାଇଁ ସେମାନେ ନାରାଜ ହେଉଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଭିଜିଲାନ୍ସ କିମ୍ବା CBI ଯାଞ୍ଚ କରାଯିବ ଓମଫେଡ୍ ଉପରେ, ତେବେ ଆର ପ୍ରକୃତ ସତତା ବାହାରିଯିବ ଆର ଚାଷୀମାନେ ମାନେ ସମ୍ପୂର୍ଣ୍ଣ ଉପକୃତ ହେବେ। ଚାଷୀମାନେ କିଛି ପାଉନାହାନ୍ତି ଆଜ୍ଞା, 27-28 ଟଙ୍କା ପାଉଛନ୍ତି, ସେଥିରେ ସେ ତାଙ୍କର ଦାନା ଖର୍ଚ୍ଚ ବି ବାହାରୁନାହିଁ, ବହୁତ ମୁସ୍କିଲରେ ସେମାନେ ଅଛନ୍ତି। ଗାଈ ତ ବହୁତ ସଂଖ୍ୟାରେ ଥିଲା, କିନ୍ତୁ ଜାଣିବାରେ ଗାଈ ସଂଖ୍ୟା ବହୁତ ଥିଲା କିନ୍ତୁ ବର୍ତ୍ତମାନ ଗାଈ ସଂଖ୍ୟା ଅଧା ହୋଇଗଲାଣି। ଆଉ ଲୋକମାନେ ଚାହୁଁନାହାନ୍ତି ଯେ ଗାଈ ପାଳିକି ତାଙ୍କର ଜୀବିକା ନିର୍ବାହ କରିବେ। ଆମର ବହୁତ ଅସୁବିଧା ହେଉଛି, ମାନେ ଆଗରେ ଆମର 15-16 ଦିନରେ ବିଲ୍ ଆସୁଥିଲା, ମାତ୍ର ବର୍ତ୍ତମାନ ସେହି ବିଲ୍ 25-26ରେ ଆସୁଛି। ତାପରେ ଆଗରେ ହ୍ୟାଣ୍ଡ କ୍ୟାସ୍ ଥିଲା, ଆମେ ଚେକ୍ରେ ଉଠାଉଥିଲୁ, ମାତ୍ର ବର୍ତ୍ତମାନ ଆନ୍ଧ୍ରା ବ୍ୟାଙ୍କରେ ସେମାନେ ଆକାଉଣ୍ଟରେ ଛାଡ଼ୁଛି। ମାତ୍ର ସେ ବ୍ୟାଙ୍କକୁ ଦେବାକୁ ଗଲେ ସେମାନେ କହୁଛି ଏ କ୍ଷୀର ବିଲ୍ ଆମ ପାଖରେ ଆଣୁ ନାହିଁ, ଏଇଟା ଆମର ମୁଣ୍ଡ କଥା, ଯଦି ଆମର ଯେତେବେଳେ ଇଚ୍ଛା ହେବ ଆମେ ସେତେବେଳେ ଛାଡ଼ିବୁ। ଆମେ କେତେ କେତେ ଲୋକ ବି ଯାଇଛୁ ମଝିରେ, କହିଲା ଇଏ ମୁଣ୍ଡ କଥା ତୁମେ ଉପରେ ଜଣାଅ, ଏଇଟା ବନ୍ଦ କର। ଆମେ କହିଲେ ନାହିଁ, ଯେଉଁଟା କଲେକ୍ଟର ଅର୍ଡ଼ର ହେଇଛି ସେଇଟା କେମିତି ବନ୍ଦ ହେବ? କହିଲେ ନାହିଁ, ତେବେ ଆମକୁ ଦିଅ, ଯେତେବେଳେ ଆମର ଇଚ୍ଛା ସେତେବେଳେ ଆମେ ଛାଡ଼ିବୁ। 2011 ମସିହାରୁ ଓମଫେଡ୍ ସଂସ୍ଥାର କୌଣସି ଅଡିଟ୍ ମଧ୍ୟ କରା ହୋଇନାହିଁ, ଫଳରେ ଶତାଧିକ ଦୁଗ୍ଧ ଚାଷୀ ଲକ୍ଷାଧିକ ବୋନସ ଟଙ୍କାରୁ ବଞ୍ଚିତ। ଦୁଗ୍ଧର ମୂଲ୍ୟ ନିର୍ଦ୍ଧାରଣ ପାଇଁ କମ୍ପ୍ୟୁଟର ମେସିନ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କୌଣସି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ତାହା ଲାଗିନାହିଁ। ଦୁଗ୍ଧ ସଂଗ୍ରହ କେନ୍ଦ୍ରଗୁଡ଼ିକରେ କ୍ଷୀରର ମାନ ନିରୂପଣ ନ କରିବାରୁ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ବର୍ତ୍ତମାନ ଦୁଗ୍ଧ ଲିଟର ପିଛା 27-28 ଟଙ୍କା ଦିଆଯାଉଥିଲେ ମଧ୍ୟ ତାହା ଠିକ୍ ସମୟରେ ଦିଆଯାଉନାହିଁ। ସରକାରୀ ସୁଯୋଗ ସୁବିଧା ଓ ଉଚିତ ମୂଲ୍ୟ ନ ପାଇବାରୁ ଅନେକ ଚାଷୀ ବାଧ୍ୟ ହୋଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଦୁଗ୍ଧ ବିକ୍ରୟ କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଗୋଚର ଲ୍ୟାଣ୍ଡ କମିଯାଉଛି, ଚାରଣ ଭୂମି ଯେତେବେଳେ କମିଯାଉଛି ଲୋକ ସେତେବେଳେ ଆଉ ଗାଈ ଅଧିକା ରଖିପାରୁ ନାହାନ୍ତି। ତତ୍ସହିତ ଆପଣଙ୍କର ଗୋଟେ ମେଜର୍ ପ୍ରୋବ୍ଲେମ୍ ହେଉଛି ଲେବର୍ ପ୍ରୋବ୍ଲେମ୍। କ୍ୟାଟେଲ୍ ଫାର୍ମରେ ଯେତେବେଳେ ଲେବର୍ ଓରିଏଣ୍ଟେଡ଼୍ ହୋଇଯାଉଛି, ସେତେବେଳେ ଲେବର୍ ଯେତେବେଳେ ନ ମିଳୁଛନ୍ତି ସେ ଲେବର୍ ବି ପାଇଁ ବି କ୍ୟାଟେଲ୍ ପପୁଲେସନ୍ ଆମର କମୁଛି। ତା ସହିତ ଚାଷୀମାନେ ଆମର ଯେଉଁ କ୍ଷୀର ବିକ୍ରି କରିକି ଲାଭ ପାଇବା ଆଶାରେ ଯେଉଁ ଗାଈ ରଖୁଛନ୍ତି ସେମାନେ ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି। ନାବାର୍ଡ଼ ତରଫରୁ ଗାଈ ଆସୁଛି, ଗାଈ ଦିଆହେଉଛି, କିନ୍ତୁ ଟ୍ୟାଙ୍କର ଅଭାବ ଯୋଗୁଁ ଆମ କ୍ଷୀର ଛତିଶଗଡ଼ ଯାଉଛି। ଏଇଟା ଘୋର ଇଏ ହେଉଛି। ଓଡ଼ିଶାରେ କ୍ଷୀର ଯେଉଁ କ୍ଷୀର ଓଡ଼ିଶାରେ ବିକ୍ରି ହେବା କଥା ସେଇଟା ଛତିଶଗଡ଼ ଯାଉଛି।
समिति अनुसार जोटा भल समिति तार भी EMCU दिखाई है ऑटोमेटिक मिल्क कलेक्शन सिस्टम दिखाई आती क्षीर दे जो मान अधिका चाहते EMCU रे टेस्टिंग कराऊ जोटा कि आप रेट चार्ट अनुसार जहाँ क्वालिटी थी से अनुसार बाहर जार लो अच्छी तार लो पैसा आसार भल अच्छे तार भल पैसा बाहर राज्य सरकार दुग्ध चाषी मान उन्नति योजना करोजना गुड़िकर ठिक लाभ पापार ना दुग्ध चाषी यह समस्या समाधान करा नगले आगामी दिन में आंदोलन हो चेतावनी देखते चाषी नेता देखा बाकी रहा राज्य सरकार दुग्ध चाषी दुख दुर्दशा केबे दूर करे दुर्नीतिग्रस्त ओमफेड कर्मचारी केबुषान उमरकोट्र संतोष पात्र रिपोर्ट अर्गस न्यूज।